ହ୍ୟାଲୋ, ହାଏ, ନମସ୍ତେ, ନମସ୍କାର ଓଡ଼ିଶା। ଆଜି ହେଉଛି ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ, ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ତାକୁ ଆମେ ପଣା ସଂକ୍ରାନ୍ତି ବୋଲି କହୁ। କିନ୍ତୁ ଆପଣ ଜାଣିଛନ୍ତି, ଆମେ ଏହାକୁ କାହିଁକି ଏତେ ଧୁମଧାମରେ ପାଳନ କରୁ? ପ୍ରଥମତଃ, ଆଜିଠାରୁ ଆରମ୍ଭ ହୁଏ ଆମର ଓଡ଼ିଆ ନବବର୍ଷ, ନୂଆ ପଞ୍ଜିକା, ନୂଆ ଆଶା ଓ ନୂଆ ସଂକଳ୍ପର ଦିନ। ଦ୍ୱିତୀୟରେ, ଆଜି ହେଉଛି ବୀର ହନୁମାନଙ୍କର ଜନ୍ମଦିନ। ଚାରିଆଡ଼େ ଜୟ ବଜରଙ୍ଗବଲି ଧ୍ୱନିରେ ଗୁଞ୍ଜରିତ ହୁଏ ଆମର ଓଡ଼ିଶାର ପ୍ରତିଟି ଗଳି। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଖରାଦିନର ସେଇ ଥଣ୍ଡା ଥଣ୍ଡା ବେଲପଣା। ନଡ଼ିଆ, କଦଳୀ, ଗୁଡ଼ ଆଉ ବେଲର ସେଇ ମିଠା ସ୍ୱାଦ, ଯାହା କେବଳ ଓଡ଼ିଆ ଘରେ ହିଁ। ତୁଳସୀ ଚଉରା ମୂଳେ ବସୁନ୍ଧରା ଠେକିରୁ ଟୋପା ଟୋପା ଜଳ ଝରିବା ଆମ ପରମ୍ପରାର ପ୍ରତୀକ। କେବଳ ପାଣି ଦେବା ନୁହେଁ, ଏହା ପଛରେ ଏକ ବଡ଼ ଶିକ୍ଷା ଅଛି। ଖରାଦିନେ ଯେତେବେଳେ ଚାରିଆଡ଼େ ଜଳାଭାବ ଦେଖାଯାଉଥିଲା, ସେତେବେଳେ ତୁଳସୀ ଚଉରା ଉପରେ ଏକ ମାଠିଆ ବାନ୍ଧି ସେଥିରୁ ଟୋପା ଟୋପା ପାଣି ଝରାଇବା ଅର୍ଥ ଧୈର୍ଯ୍ୟ ଏବଂ ଜୀବନ ରକ୍ଷାର ପ୍ରତୀକ। ଏହା ଆମକୁ ଶିଖାଇ ଦିଏ କି ପ୍ରତିକୂଳ ପରିସ୍ଥିତିରେ କିପରି ଅନ୍ୟର ସେବା କରିବା ଉଚିତ। ଓଡ଼ିଶାର ପ୍ରବଳ ଖରାକୁ ସାମ୍ନା କରିବା ପାଇଁ ଆମ ପୂର୍ବପୁରୁଷମାନେ ଏହି ବେଲପଣା ତିଆରି କରିଥିଲେ। ବେଲ, ଛେନା, କଦଳୀ, ଗୁଡ଼ ଏବଂ ଗୋଲମରିଚର ମିଶ୍ରଣ ଶରୀରକୁ ନ୍ୟାଚୁରାଲ କୁଲିଂ ଦିଏ ଏବଂ ପେଟର ରୋଗକୁ ମଧ୍ୟ ଦୂର କରେ। ଏହା ହେଉଛି ଓଡ଼ିଶାର ନିଜସ୍ୱ ଏନର୍ଜି ଡ୍ରିଙ୍କ। ଏହି ଦିନ ପୁରୁଣା ବର୍ଷର ସବୁ ଦୁଃଖକୁ ପଛରେ ପକାଇ ନୂଆ ପଞ୍ଜିକା ଖୋଲାଯାଏ। ଏଥିରେ ବର୍ଷ ସାରାର ଶୁଭ ମୁହୂର୍ତ୍ତ, ପର୍ବପର୍ବାଣି ଏବଂ ବର୍ଷା ପାଣିର ପୂର୍ବାନୁମାନ କରାଯାଏ। ଏହା କେବଳ ଏକ ବହି ନୁହେଁ, ବରଂ ପ୍ରତିଟି ଓଡ଼ିଆ ପରିବାରର ଭାଗ୍ୟଲିପି। ଏହି ଦିନ ଦଣ୍ଡନାଟର ଶେଷ ଦିନ ବା ମେରୁଯାତ୍ରା ହୋଇଥାଏ। ଭକ୍ତମାନେ ଖରାରେ ଚାଲିବା, କଣ୍ଟା ଉପରେ ଶୋଇବା ପରି କଠିନ ବ୍ରତ କରିଥାନ୍ତି। ଏହା ଦର୍ଶାଏ କି ଭକ୍ତି ଆଗରେ ଶାରୀରିକ କଷ୍ଟ କିଛି ବି ନୁହେଁ। ଆମ ଓଡ଼ିଆ ଘରର ପଣା ସଂକ୍ରାନ୍ତି କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ପ୍ରକୃତି ସହ ଆମର ନିବିଡ଼ ସମ୍ପର୍କ। ଆଉ ଥଣ୍ଡା ଥଣ୍ଡା ବେଲପଣା, ସେଇଟା ତ ଆମ ଓଡ଼ିଶାର ଇମୋସନ୍। ଆଜିର ଦିନରେ ନିଜର ସଂସ୍କୃତିକୁ ମନେ ପକାଇବା ଏବଂ ଗର୍ବର ସହ କହିବା, ଶୁଭ ଓଡ଼ିଆ ନବବର୍ଷ ଏବଂ ନବବର୍ଷର ଶୁଭେଚ୍ଛା।